ପୁରୀ ଟାଉନର ସମସ୍ତେ ସାଧାରଣତଃ ଶୁଣନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ହନୁମାନ ଜଗିଛି। ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ବି ଥାନ୍ତି। ଜଣେ ସ୍ତ୍ରୀ ଲୋକ ଏ ବସିକି ଏମିତି ହନୁମାନଙ୍କର ପ୍ରଶଂସା କରୁଥିଲେ। ସେତେବେଳେ ଗୋଟେ ବେଶୀ ବୟସ ନାହିଁ, ଏବେ ବି ସେ ବଞ୍ଚିଛନ୍ତି କର୍ଣ୍ଣାଟକରେ। ସେ କ'ଣ କଲେ ନା, ସେ ବସିକି ହନୁମାନ ଗୁଣଗାନ କରୁଥିଲେ। ସେଇ ସମୟରେ ଜଣେ ତାନ୍ତ୍ରିକ ଆସିଲେ। ମୁଁ ତ ଜାଣିନି, କିନ୍ତୁ ତାଙ୍କର ଯେଉଁ ରୂପ ବେଶ, ଏଠି ଗୋଟେ ନାଲି ଚିତା, ଏଠି ଗୋଟେ କଳା ବିନ୍ଦୁ, ଆଉ ଗୋଟେ କ'ଣ ହଳଦିଆ ଗାର ଗାର ପଡ଼ିଥାଏ। ଗୋଟେ ତାନ୍ତ୍ରିକ ଆସିଲେ, ତାଙ୍କର ଗୋଟେ ତ୍ରିଶୂଳ ହାତରେ ଥିଲା, ଲୁହା ତ୍ରିଶୂଳଟେ। ସେ କହିଲେ ଯେ ସାଧନା ଆଗରେ ହନୁମାନ କିଛି ନୁହେଁ। ଏମିତି ହେଇକି ତାଙ୍କ ଭିତରେ ତର୍କ କ'ଣ ଲାଗିଲା, ମୋର ତ ଏଇନା ମନେ ପଡ଼ୁନି ଡିଟେଲ୍ସ, ଖାଲି ଏତିକି ଜାଣିଛି ତାଙ୍କ ଭିତରେ ତର୍କ ହେଲା ଏଇଆ ଯେ ସେ ଚାହିଁଲେ ମାରିପାରିବେ, ହନୁମାନ ତାଙ୍କୁ ରକ୍ଷା କରିପାରିବେ ନାହିଁ। ତର୍କଟା ଏଭଳି ରେଞ୍ଜକୁ ଗଲା ଯେ ସେ ବର୍ତ୍ତମାନ ସେଇ ଦିନ କୁ ବାର ଏତେ ମୋର ବାର ମନେ ନାହିଁ, କିନ୍ତୁ ସେଇଦିନ ସେ ମାରିବା ପାଇଁ ଫାଇନ୍ କହିଦେଲେ। ସେ ଯେଉଁ ସ୍ତ୍ରୀ ଲୋକଟି ବସିଥିଲେ, ସେ ତ ୟଙ୍ଗ ଲେଡ଼ି ଜଣେ, ମୁଁ ଛୋଟ ପିଲା ଥାଏ। ସିଏ ସେ ସ୍ତ୍ରୀ ଲୋକକୁ କହିଲେ ଯେ ହଁ, ତ ମାରିପାରିବ ନାହିଁ, ଏମିତି ଜିଜାଜ ପଡ଼ିଗଲା। ବର୍ତ୍ତମାନ ସେ ସିନା ପଳେଇଲା, ସ୍ତ୍ରୀ ଲୋକଟି ଭାରି ଡରିଲା। ତାଙ୍କୁ ସେ ବାବା କହିଲେ ଯେ ରାତି ହେଲେ ଏଇ ତାନ୍ତ୍ରିକମାନଙ୍କର ଶକ୍ତି ବଢ଼ିଯାଏ, ତେଣୁ ତୁମେ ମା ଗୋଡ଼ ହାତ ଧୁଆ ଧୁଇ ଫ୍ରେଶ୍ ହେଇକିରି ତୁମେ ହନୁମାନ ଚାଳିଶା ପାଠ କର। ତ ସେଇଠି ସେ ହନୁମାନ ଚାଳିଶା ପାଠ କଲେ। ମୋତେ ଆଉ ନିଦ ହେଉନଥାଏ, ଇଏ କ'ଣ କରୁଛନ୍ତି, କିନ୍ତୁ ବାବା ଶୋଇ ପଡ଼ିଥାନ୍ତି। ରାତି ହେଇଥିଲା ଆଉ ସେ ଖାଲି ପାଠ କରୁଥାନ୍ତି, ମାନେ ଡରିକିରି କଣ୍ଟିନ୍ୟୁ କଣ୍ଟିନ୍ୟୁ ପଢ଼ୁଥାନ୍ତି ବଡ଼ ପାଟିରେ ବି। ଆଉ ତାପରେ ହଠାତ୍ ସେ ରହିଗଲେ, ହଠାତ୍ ଗୋଟେ କେମିତି ଗୋଟେ ମାନେ ବିଚିତ୍ର ରଡ଼ି କରି ରହିଗଲେ। ବାବା ବି ଉଠିଗଲେ। ବାବା ଉଠିକି ତାଙ୍କୁ ଚାହୁଁଥାନ୍ତି, ମୁଁ ବି ଚାହିଁକି ରହିଥାଏ। ତାପରେ କିଛି ସମୟ ପରେ ସେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କଲେ, ପୁଣି ପଢ଼ିବା ଆରମ୍ଭ କଲେ। ତାପରେ ତା ବାବା କହିଲେ, ବାବା ହନିଥାନ୍ତି ଏଇ ସମୟ ବେଳକୁ ଫସର ଫସର ଫାଟି ଆସିଲା ପର୍ଯ୍ୟନ୍ତ ସେ ପଢ଼ୁଥାନ୍ତି। ବାବା କହିଲେ ମା, ସକାଳ ହେଇଗଲା, କହିଲେ ମା ପଢ଼ନା ରଖିଦେ। କହିଲେ କ'ଣ ତୋର ହେଲା ଯେ ମଝିରେ ଏମିତି ରଡ଼ି ପକେଇଲୁ? ସେ କହିଲେ ଯେ ବାବା ମୋତେ ଗୋଟେ କଳା ଗୋଟେ ବଡ଼ ଭୟଙ୍କର ମୁହଁଟେ ମଡ଼ି ମାଡ଼ି ଆସିଲା, ମୁଁ ନର୍ଭସ୍ ହେଇଗଲି, ସେଥିପାଇଁ ମୁଁ ଗୋଟେ ରଡ଼ି ଭାବ ପକେଇଛି। ତାପରେ ଦେଖିଲି ଗୋଟେ ନାଲି ଲାଇଟ୍ଟେ ଏମିତି ଦବ ଦବ କରି ଜଳୁଛି, ଛୋଟ ଲାଇଟ୍ଟେ। ସେ ଆସ୍ତେ ଆସ୍ତେ ବଡ଼ ହେଇକି ପ୍ରାୟ ଚାଖଣ୍ଡେ ପାଖାପାଖି ହେବ, ଗୋଟେ ମାଙ୍କଡ଼ର ରୂପ ନେଇକରି ଅଣ୍ଟା ହାତ ଦେଇକିରି ଠିଆ ହେଲା ଭଳିଆ ଗୋଟେ ମାଙ୍କଡ଼ଟିଏ ଠିଆ ହେଇଛି। ହଠାତ୍ ତାଙ୍କର ଏଇ ବାଁ ପଟ ହାତଟା ଏମିତି ହାତ ଦେଖେଇଲା, ମାନେ ଏଇ ଟାଇପ୍ର ହାତ ଦେଖେଇଲା। ସେ ମାଙ୍କଡ଼ କେଉଁ ଭଳିଆ କହୁଛନ୍ତି, ହନୁମାନ ସ୍ୱରୂପ ତ ନ୍ୟାଚୁରାଲି ହେଇଥିବ। ଦେଖିଲା ପରେ ସେ ମୁହଁଟା ଯେତେବେଳେ ବାଜନ ବାଜିଲା ଭଳିଆ, ପରେ ମୁହଁଟା ଅତି ସ୍ପିଡ଼ି ମାନେ ପୁରା ତୀବ୍ର ଗତିରେ ବ୍ୟାକ୍ କଲା। ତା ସେଇ ସମୟରେ ମୁଁ କିଛି କହିପାରିଲିନି, ମୁଁ ଭାବିଲି ମଧ୍ୟ ମରିଗଲି। ତାପରେ ସେ ବୁଢ଼ା ବାପା, ବୁଢ଼ା ବାପା କହିଲେ, ବାବାଜୀ କହିଲେ ଯେ ତାହେଲେ ସେ ତାନ୍ତ୍ରିକଟି ମରିଗଲା, ସେ ତ ପ୍ରୟୋଗ କରିଛି ମରିଗଲା। ଆଉ ସେ ତାନ୍ତ୍ରିକର ଘର ମୁଁ ଦେଖିଥିଲି। ହଁ, ତେଣୁ ମୁଁ ଜାଣିଥିଲି ସେ ବହୁତ ଭଲ ତାନ୍ତ୍ରିକ। କୋଉଠି ତାଙ୍କର ଘର? ପୂର୍ବରୁ ମାର୍କଣ୍ଡ ପୋଖରୀ ଆଉ ପଟ୍ଟିଗଡ଼ ମଶାଣ ଚଣ୍ଡୀ ପାଖାପାଖି ତାଙ୍କ ଘରଟା। ତେଣୁ ମୁଁ ଦୌଡ଼ି ଦୌଡ଼ିକିରି ସିଧା ପଳେଇଲି ସେଠିକି ତାଙ୍କ ଘରକୁ, ସତରେ ମରିଛି କି ନାହିଁ। ଆଉ ମୁଁ ଗଲାବେଳକୁ ଦେଖିଲା ବେଳକୁ ସେ ତାନ୍ତ୍ରିକଟି ମରିକିରି ଶୋଇଛି। ତାଙ୍କର ସବୁ ଲୋକ ଘେରିଛନ୍ତି, କାନ୍ଦ ବୋବାଉଛି। ମୁଁ ତ ସେ ଛୋଟ ପିଲା ଥିଲି, ଆଉ ତେଣୁ ମରିବା ଦେଖି ଦେଖି ମୁଁ ଦୌଡ଼ି ଦୌଡ଼ି ପଳେଇ ଆଇଲି। ଆସିକିରି ଆସିଲା ବେଳକୁ ସେ ସ୍ତ୍ରୀ ଲୋକଟା ବସିକି ସେ ହନୁମାନ ଚାଳିଶା ପାଠ କରୁଥାନ୍ତି। ମୁଁ କହିଲି ସେ ତାନ୍ତ୍ରିକଟା ମରିଗଲା, ଏମିତି ତାନ୍ତ୍ରିକଟା ମଲା, ସେ ଯେଉଁ କେମିତି ଦେଖାଦେଲେ ଆଗ ଦେଖିବାକୁ କେମିତିକା। ତେଣୁ ତାପରେ ଶୁଣିଥିଲି ତ ମନ୍ଦିରରେ ଦେଖା ଜଗନ୍ତି, ତାପରେ ଯାଇକି ମନ୍ଦିର ଜଗିଲି ଆଉ।